ସାଙ୍ଗମାନେ, ମାଛ କାହାକୁ କାହାକୁ ପସନ୍ଦ? ତାଙ୍କ ପାଇଁ ଆଜି ନୂଆ ରେସିପି, ମାଛ ମୁଣ୍ଡ ଛେଞ୍ଚଡ଼ା। ପ୍ରାୟତଃ ଖାଇଥିବେ। ଏଠି ବସେଇଦେଲି କଡ଼େଇ, ପକାଇଦେଲି ଜିରା। ଜିରା ଗରମ ହେଲା ପରେ ପକାଇଦେବା ପିଆଜ, ଟିକେ କଞ୍ଚା ଲଙ୍କା। ତାପରେ ଟିକେ ପିଆଜ ଭାଜି ହେଇଗଲେ ଦେଇଦେବା ଟମାଟୋ। ଟମାଟୋ ସିଝିବା ପାଇଁ ଦେଇଦେବା ଟିକେ ହାଲକା ଲୁଣ। ତାପରେ ଟମାଟୋ ଆଉ ପିଆଜ ଟିକେ ଭଲକି ଭାଜି ହେଇଗଲେ ସେଥିରେ ପକାଇଦେବା କ'ଣ? ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଆଉ ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ଖାଉଥିବେ, ତାହେଲେ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ, ଆଉ ଟିକେ ଚିକେନ୍ ମସଲା ଆଉ କସୁରୀ ମେଥି। ମୁଁ ଏତିକି ପକାଇଛି ବାସ୍। ନା ଅଦା, ନା ରସୁଣ, ନା ବଟା, ନା କଟା, କିଛି ବି ପଡ଼ିନି। ଦେଖନ୍ତୁ, ଏଇଟା ଆପଣ ହେଲ୍ଦି ହିସାବରେ ବି ନେଇପାରିବେ। ଯେଉଁମାନେ ବେଶୀ ତେଲ ମସଲା, ବେଶୀ ଅଦା ରସୁଣ ପେଷ୍ଟ କରିକି ଖାଇବାକୁ ଚାହୁଁନଥିବେ, ସେମାନେ ଏମିତିରେ ବନେଇକି ଖାଇପାରିବେ। ଆଉ ଏତେ ଟେଷ୍ଟ ହୁଏ ଏଇଟାକୁ। ଥରେ ଆପଣ ଏମିତି ଷ୍ଟାଇଲରେ ବନେଇକି ଖାଆନ୍ତୁ, ତାପରେ ପୁରା ମାଛ ମୁଣ୍ଡ ଯେଉଁମାନେ ଖାଉ ବି ନଥିବେ, ସେମାନେ ପୁରା ମାଛ ମୁଣ୍ଡ ପ୍ରେମରେ ପଡ଼ିଯିବେ। ଆଉ ତାପରେ ଦେଖନ୍ତୁ, ଏମିତି ମାଛ ମୁଣ୍ଡଟାକୁ କିନ୍ତୁ ବହୁତ ଭଲ କଡ଼ା କରି ଭାଜି ଦେଇଥିବେ, ଯେମିତି ଏମିତି ଭାଙ୍ଗି ଯାଉଥିବ ବାସ୍। ତାପରେ କୁଟି କୁଟିକି ମାଛ ମୁଣ୍ଡଟାକୁ ପୁରା ପକାଇଦେବେ। ସେ କୁଟି କାଟି ହେଇ ପୁରା ମସଲା ସାଙ୍ଗରେ ଗୋଳେଇ ହେଇଯିବ। ଗୋଳେଇ ହେଲା ପରେ ତ ପୁରା ତା'ର ଆସିବ ଫ୍ଲେଭର୍। ଆଉ ପଖାଳ ହଉ କି ଗରମ, ଆଉ ପୁରା ମସ୍ତ।